ଅତୀତରେ ଶିକ୍ଷା ସହ ଦକ୍ଷତା ବିକାଶର ଅନ୍ତୁଡ଼ିଶାଳ, ସେହି ବକୁଳବନରୁ ପୁଣି ଶିକ୍ଷାର ବିକାଶର ନୂଆ ପ୍ରୟାସ, ଅତୀତର ଗୌରବମୟ ସ୍ଥାନରୁ ନୂଆ ଆଶା ଓ ଆରମ୍ଭ। ସତ୍ୟବାଦୀର ଐତିହାସିକ ବକୁଳବନରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ଥିଲେ, ରେଳ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟର ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀର ବକୁଳବନ ବିଦ୍ୟାଳୟ ବୁଲିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ସାମାଜିକ, ଶିକ୍ଷା ଏବଂ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ଐତିହାସିକ ବନ ବିଦ୍ୟାଳୟ ବକୁଳବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଶ୍ୱିନୀ ବୈଷ୍ଣବ ପଞ୍ଚସଖାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେମାନଙ୍କ ବିଚାରଧାରାର ସ୍ମୃତି ଚାରଣ କରିଛନ୍ତି। ଯେଉଁ କଳ୍ପନା ଦିନେ ସାମୂହିକ ଅପେକ୍ଷାର ରୂପ ନେଇଥିଲା ପଣ୍ଡିତଜୀଙ୍କର, ପଞ୍ଚସଖାଙ୍କର ଶିକ୍ଷା ଆଧାରିତ ସମାଜ ନିର୍ମାଣର ଆନ୍ଦୋଳନରେ, ଆଜି ବି ତା'ର ପ୍ରାସଙ୍ଗିକତା ଅଛି। ଆଗାମୀ ଦିନରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ନବଜାଗରଣର ଏନ୍ତୁଳିଶାଳା ମୂଳ କେନ୍ଦ୍ର, ଇଏ ସତ୍ୟବାଦୀ ନୂଆ ଓଡ଼ିଶା ଗଢ଼ିବାର ମୂଳ କେନ୍ଦ୍ର ହେବ। ଭାରତ ସରକାର ଏ ପାଇଁ ସବୁ ପ୍ରକାର ଦାୟିତ୍ୱ, ସବୁ ପ୍ରକାର ଯୋଜନା, ସବୁ ପ୍ରକାର ପ୍ରବନ୍ଧନ ଏଠିକାର ସରକାରଙ୍କ ସଙ୍ଗରେ ମିଶିକି କରିବେ। ଏଠି ରେଳ ବିକାଶ ହଉ, କମ୍ୟୁନିକେସନ୍ସ ବିକାଶ ହଉ, ଡେଭଲପ୍ ହଉ, ଘରେ ଘରେ ଇଣ୍ଟରନେଟ୍ ପହଞ୍ଚୁ, ସେ ବିଷୟରେ ଆମେ ଆଜି ସଂକଳ୍ପ ନେଇକି ଏଠି ଆସିଛୁ। ପଞ୍ଚସଖାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ବକୁଳ ବନ ବିଦ୍ୟାଳୟ ଥିଲା ଶିକ୍ଷା ସହ ଦକ୍ଷତା ବିକାଶର ଅନ୍ତୁଡ଼ିଶାଳ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ତ୍ୟାଗପୂତ ଜୀବନ ଦର୍ଶନରେ ଅନୁପ୍ରାଣିତ ହୋଇ 1911 ପଣ୍ଡିତ ନୀଳକଣ୍ଠ ଦାସ, 1912 ଆଚାର୍ଯ୍ୟ ହରିହର, 1913 ପଣ୍ଡିତ ଗୋଦାବରୀ ସମିଶ୍ର, 1914 ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ଭଳି ନାଁ ବିନା ବେତନରେ ବନ ବିଦ୍ୟାଳୟରେ ଶିକ୍ଷକ ଭାବରେ ଯୋଗଦାନ କରିଥିଲେ। ସେମାନେ ଏଠାରେ ହିଁ ଛାତ୍ରଛାତ୍ରୀଙ୍କ ଶିକ୍ଷା ସହ ଦକ୍ଷତା ବିକାଶର ପରିକଳ୍ପନା କରିଥିଲେ। 1900 1902 1909 ଏଗୁଡ଼ିକ ବଡ଼ ପ୍ରାସଙ୍ଗିକ ବର୍ଷ ଓଡ଼ିଶା ପାଇଁ ଥିଲା। ଦେଶ ପରାଧୀନ ଥିଲା, ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଦେଶର ଅବାଳ ବୃଦ୍ଧ ବନିତା ସ୍ୱତନ୍ତ୍ରତାର ସଂଗ୍ରାମରେ ଝାସ ଦେଉଥିଲେ। ସେ ସମୟରେ ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାର ସ୍ୱତନ୍ତ୍ରତା ସଂଗ୍ରାମର ନେତୃତ୍ୱ ନେବା ସହ ଦେଶ ସ୍ୱାଧୀନତା ହେବା ପାଇଁ ଆୟୁଧ କ'ଣ ହେବ, ଦେଶ ସ୍ୱାଧୀନତା ହେଲେ ଦେଶ ଆଉ ଆମ ରାଜ୍ୟ କେମିତି ରୂପ ନେବ, ତା'ର ବି ପ୍ରସ୍ତୁତ ଆରମ୍ଭ କରିଥିଲେ, ତା'ର ଯୋଜନା ଆରମ୍ଭ କରିଥିଲେ, ତା'ର ପରିକଳ୍ପନା, ତା'ର ପ୍ରୟୋଗଶାଳା ଇଏ ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ରୂପ ନେଇଥିଲା। ସତ୍ୟବାଦୀର ବକୁଳ ବନବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏକ ଆଦର୍ଶ ପୀଠ ଭାବେ ପ୍ରସିଦ୍ଧ ଥିଲା। ଏଠାରେ ପ୍ରାଚୀନ ଭାରତର ଗୁରୁକୁଳ ପରମ୍ପରାକୁ ପୁନର୍ଜୀବିତ କରିବାର ପ୍ରୟାସ ଆରମ୍ଭ ହୋଇଥିଲା। ବନବିଦ୍ୟାଳୟ ଶିକ୍ଷାର ଲକ୍ଷ୍ୟ ଥିଲା ଛାତ୍ରଙ୍କ ମନରେ ଜାତୀୟ ଚେତନା ଜାଗୃତ କରିବା ଏବଂ ଭବିଷ୍ୟତରେ ସେମାନଙ୍କୁ କୁଶଳୀ ମାଧ୍ୟମରେ ସ୍ୱାବଲମ୍ବୀ କରିବା। ତେଣୁ ଏଠାରେ ପାଠପଢ଼ା ସହିତ ଛାତ୍ରଛାତ୍ରୀମାନଙ୍କୁ କୃଷି, ବଗିଚା କାମ, ବଢ଼େଇ କାମ, କୁଟୀର ଶିଳ୍ପ ଆଦି ବୈଷୟିକ ଶିକ୍ଷା ଦିଆଯାଉଥିଲା। ମୂର୍ତ୍ତି ତିଆରି କରି ପିଲାଙ୍କୁ ମୂର୍ତ୍ତି କାରିଗରୀ ଶିଖାଯାଉଥିଲା। ସଙ୍ଗୀତ ସହ ନାଟକର ଶିକ୍ଷା ମଧ୍ୟ ଦିଆଯାଉଥିଲା। କୃଷି ଶିକ୍ଷକ ଥିଲେ ନାରାୟଣ ସୁମନ୍ତ ପଟ୍ଟନାୟକ। ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପୁସ୍ତକରେ ପଣ୍ଡିତ ଗୋଦାବରୀ ସେ ଲେଖିଛନ୍ତି, 60 ବର୍ଷ ବୟସରେ ଯୁବକର ଉତ୍ସାହ ନେଇ ସେ ବନ ବିଦ୍ୟାଳୟର କୃଷି ଶିକ୍ଷକ ଭାବରେ ଯୋଗଦାନ କରିଥିଲେ। ବଢ଼େଇ କାମ ଓ କୁଟୀର ଶିଳ୍ପ ବିଭାଗରେ ଯାଜପୁରର ଅର୍ଜୁନ ମହାରଣା ସଙ୍ଗୀତ ଓ ନାଟକକୁ ପ୍ରୋତ୍ସାହିତ କରିବା ପାଇଁ ଗୋପବନ୍ଧୁଙ୍କ ଅନୁରୋଧ ରକ୍ଷା କରି ପାରଳାଖେମୁଣ୍ଡିର ପ୍ରବୀଣ ସଙ୍ଗୀତ ଶିକ୍ଷକ ଅପର୍ଣ୍ଣା ପରୀକ୍ଷା 1916 ଏହି ବିଦ୍ୟାଳୟରେ ଯୋଗ ଦେଇଥିଲେ। ଏହି ଜାତିପ୍ରେମୀ ମହାନ ମନୀଷୀମାନେ ଉତ୍କଳମଣିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବଡ଼ ଚାକିରି ଓ ବଡ଼ ରୋଜଗାରର ମୋହ ପରିତ୍ୟାଗ କରି ସ୍ୱଳ୍ପ ବେତନରେ ଏହି ମଣିଷ ତିଆରି କାରଖାନାରେ ଯୋଗ ଦେଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ଭାରତ ସରକାରଙ୍କ ଶିକ୍ଷା ସହ ଦକ୍ଷତା ବିକାଶ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ଭାରତ ସରକାର
ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତ ଯୁବପିଢ଼ିଙ୍କ ମଧ୍ୟରେ ଶିକ୍ଷାନୁଷ୍ଠାନର ମହାତ୍ମ୍ୟକୁ ଆଦୃତ କରିବ ବୋଲି ସମସ୍ତଙ୍କର ଆଶା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।